ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ଆନ୍ଧ୍ର ଆଇଟିଡିଏ ଅଧିକାରୀ ପହଞ୍ଚି ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ ଲାଗି ସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି। ଏହି ଗାଁରେ ଗୋଟିଏ ଅଙ୍ଗନୱାଡ଼ି କେନ୍ଦ୍ର ଏବଂ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ଅର୍ଥ ଦେଇଛନ୍ତି ଆନ୍ଧ୍ର ସରକାର। କମ୍ୟୁନିଟି ଗୃହ ନିର୍ମାଣ ପାଇଁ 12,50,000 ଟଙ୍କା ମଞ୍ଜୁର କରାଯାଇଥିବା ଜଣାପଡ଼ିଛି। ଭିତ୍ତିପ୍ରସ୍ତର ଶୁଭ ପକାଇବା ପାଇଁ ସ୍ଥାନ ନିରୂପଣ କରିବା ପାଇଁ ଆନ୍ଧ୍ର ପ୍ରଶାସନ ପାର୍ବତୀପୁରମରୁ ପିଆଇଟିଡିଏ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଫେରିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।